ସାଙ୍ଗମାନେ ଏଇ ଝୁଡ଼ିରେ ଯାଦୁ ଥିଲା, ଏଥିରେ ଯୋଉ ଜିନିଷ ପକାଉଥିଲା ସେଇଟା ନୂଆ ହେଇଯାଉଥିଲା। ଝିଅଟିର ସ୍ୱାମୀ ଏବେ ଆସୁଛି, ଆଉ ସେଥିରୁ ଗୋଟେ ସେଉ ଆଣି ଖାଇଦଉଛି, ଆଉ ତାକୁ ଫୋପାଡ଼ି ଦଉଛି। ଝିଅଟି ସେ ଝୁଡ଼ିରେ ପକେଇ ଦଉଛି, ଆଉ ଖିଆ ଯାଇଥିବା ସେଉଟି ପୁଣି ଥରେ ନୂଆ ହେଇଯାଇଥିଲା। ତାକୁ ଦେଖିକି ଦୁଇ ଜଣ ଆଶ୍ଚର୍ଯ୍ୟ ହେଇଗଲେ। ତା ସ୍ୱାମୀ ଏବେ ଭାଙ୍ଗି ଯାଇଥିବା ଜିନିଷକୁ ଆଣୁଛି, ଆଉ ସେଇଟା ପୁଣି ଥରେ ନୂଆ ହେଇଗଲା। ସେ ଲୋକକୁ ଏବେ ଗୋଟେ ସୁପର ଆଇଡିଆ ଆସୁଛି, ଆଉ ତା ସ୍ତ୍ରୀକୁ ଧରୁଛି, ଆଉ ସେ ଝୁଡ଼ିରେ ତା ମୁହଁକୁ ପୁରେଇ ଦଉଛି। ସେ ଏବେ ପୁରା ନୂଆ ହେଇଯାଇଥିଲା। ସେ ଝିଅଟି ଏବେ ଏତେ ସୁନ୍ଦର ହେଇଯାଇଥିଲା ଯେ ନିଜ ଚେହେରା ପାଇଁ ଗର୍ବ କରୁଥିଲା। ଆଗକୁ କ'ଣ ହେଲା ତାକୁ ଦେଖିବା ପୂର୍ବରୁ ଦେଖିବା କେଉଁମାନେ ପ୍ରଭୁ ଆମଙ୍କ ପାଇଁ ଲାଇକ୍ ଆଉ ସବସ୍କ୍ରାଇବ୍ କରୁଛନ୍ତି। ଶେଷରେ ସେ ଲୋକ ରାଗିକି ନିଜ ମୁହଁକୁ ସେ ଝୁଡ଼ିରେ ପୁରେଇ ଦେଲା, ଆଉ ସେ ସୁନ୍ଦର ଆଉ ହାଣସମ ହେଇଗଲା।